तबे परी और बेबी निखोज एवं मृतदेह मिलवा घटनाक्रम उपरे आसंतु नजर पकाइबा तबे परी परी जुलाई 14 2020 रे निखोज होइकला परी तबे बेबी 11 जून निखोज हो जायतला बेबी और परी घर सामने खेलथुआ बेले अपहरणर शिकार हला सेपरी बेबी मध्य गांदडा रे खेलथुआ बेले अपहरणर शिकार हला तबे परी खोजा खोजी परे भी मिललानी आउ बेबी खोजा खोजी परे मध्य मिललानी तबे 9 दिन परे मिलला परीर मृतदेह सबार भाबे 5 दिन परे मिलला बेबीर मृतदेह तबे जुलाई 23 रे घर पाखर उद्धार हला गळित सब केवल कई खंड हाड़ मिलथला बस्तारु परीर आउ ठीक बेबीर मध्य परित्यक्त अवस्था रे मिलला खंड विखंडित मृतदेह संतोष जनाब रिपोर्टर बाबद आलोचना पर आम सहित फोन लाइन में जोड़ी संतोष पुणी परी भली समान घटना सामना को आसुची नयागढ़ प्रथम परी आउ समान भावे एबे बेबीर पाली कहीं गोटे पर गोटे शिशु अपहरण होती नयागढ़ कथा ଆସୁଛି ଯେ ପରିଭଳି ଅନେକ ଘଟଣା ବର୍ତ୍ତମାନ ରାଜ୍ୟବ୍ୟାପୀ ଘଟୁଛି ତ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ପରୀ ଘଟଣାରେ ଯେତେବେଳେ 14 ଖଣ୍ଡ ହାଡ଼ ମିଳିଥିଲା 5 ବର୍ଷ କୁନି ଝିଅ ଯେତେବେଳେ ନିଖୋଜ ହେଇଥିଲା ସେତେବେଳେ ସମସ୍ତେ ମଧ୍ୟ ବ୍ରସ୍ତ ବିବ୍ରତ ହେଇଥିଲେ ଏଠି କିନ୍ତୁ ଭିନ୍ନ କଥା ଗୋଟେ 6 ବର୍ଷର ଝିଅକୁ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଆଯାଇଛି ଆପଣ ଜାଣିଛନ୍ତି ଯେମିତି 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଠିକ ବେବି ନିଖୋଜ ହେଲା ତାପରେ ପରିବାର ଲୋକେ ମଧ୍ୟ ବହୁତ ଖୋଜାଖୋଜି କଲେ ତାପରେ ପଣିଗୋଚା ଥାନାରେ ଅଭିଯୋଗ କରାଗଲା ପରେ ପୋଲିସ ତଦନ୍ତ ଆରମ୍ଭ କଲା କିନ୍ତୁ ସେବେଠୁ ସାଇଣ୍ଟିଫିକ ଟିମ୍ ଗଲା ଅନୁସନ୍ଧାନୀ କୁକୁର ଗଲା ଯଦି ସେମାନେ ଠିକ ଭାବରେ ତଦନ୍ତ କରିଥାନ୍ତେ ହୁଏତ ନିଖୋଜ ନାବାଳିକାକୁ ଠିକ ଭାବରେ ସଠିକ ଢଙ୍ଗରେ ସେମାନେ ଅନୁସନ୍ଧାନ କରିଥାନ୍ତେ ବୋଧହୁଏ ଅତି କମ୍ରେ ତାକୁ ଜୀବିତ ଅବସ୍ଥାରେ ପାଇପାରିଥାନ୍ତା ପୋଲିସ କିନ୍ତୁ ପୋଲିସର ନିଷ୍କ୍ରିୟତା ପାଇଁ ଯେଉଁଭଳି ଭାବରେ ଆଜି ଗୋଟିଏ ଜୀବନ ଗଲା ଏବଂ କିଭଳି ଭାବରେ ନୃଶଂସ ଦୁର୍ବୃତ୍ତ ମାନେ ଗୋଟିଏ 6 ବର୍ଷର ଝିଅର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଉଛନ୍ତି ଇଏ ଗୋଟିଏ ନିହାତି ଭାବରେ ସମ୍ବେଦନଶୀଳ ଘଟଣା ଆପଣ ଜାଣିଥିବେ ଯେ ପରୀ ସମୟରେ ମଧ୍ୟ କିଭଳି ଭାବରେ ରାଜ୍ୟବ୍ୟାପୀ ହଟଚମଟ ସୃଷ୍ଟି ହେଲା ବିରୋଧୀ ଦଳଠୁ ନେଇ ରାଜନୈତିକ ଦଳମାନେ ରାସ୍ତାକୁ ଓହ୍ଲାଇଲେ ଏବଂ ସମସ୍ତେ ସ୍ୱର ଉଠାଇଲେ ସରକାରକୁ ଘେରିଲେ ଏବଂ ଏହା ସହିତ ସେତେବେଳେ ଏସ୍ପିଙ୍କୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା କିନ୍ତୁ ଆଜି ଯାହା କୁହାଯାଉଛି ଯେ ଜଣେ ଯେ ଅଭିଯୁକ୍ତ ଅଛି ଯେ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଧରାହେଇଛି ବୋଲି କୁହାଯାଉଛି ଯେ ପ୍ରକୃତରେ ସିଏ ଅଭିଯୁକ୍ତ ତା ପୋଲିସ ଏ ଘଟଣାକୁ ଆଡେଇବା ପାଇଁ ଆଉ କଣ କୌଣସି ବାହାନା ଖୋଜୁଛି ଯଦି ସେ ଅଭିଯୁକ୍ତ କେଉଁ କାରଣ ପାଇଁ ସେ ଏଭଳି ଘଟେଇଲା ଯଦି ରେପ୍ ଆଣ୍ଡ ମର୍ଡର ଅଛି ତାହେଲେ ଏତେ ବାଟ କଥା ଗଲା କେମିତି ଏବଂ ପ୍ରଥମେ ସେ ନିଖୋଜ ହଉଛି ତାପରେ ତାକୁ ରେପ୍ କରାହଉଛି ତାପରେ ତାକୁ ମର୍ଡର କରାହଉଛି ଏକଥା ପ୍ରଶାସନ ଜାଣିପାରୁନି କେମିତି ଗାଁ ଲୋକେ ଜାଣିପାରୁନାହାନ୍ତି କେମିତି ଏବଂ ଏକଥା ମଧ୍ୟ ଆସୁଛି ଯଦି ସାଇଣ୍ଟିଫିକ ଟିମ୍ ଏବଂ ତା ସହିତ ଅନୁସନ୍ଧାନୀ କୁକୁର ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଏସ୍ପି ପଠେଇଲେ ଗୋଟିଏ ଟିମ୍ ମଧ୍ୟ ଗଠନ କରାଗଲା ଏମାନଙ୍କ ଆଖି ନଜରରୁ ବାହାରିଗଲା କେମିତି ଏସବୁ କଥା ଇଏ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଅଙ୍ଗ ତସ୍କରୀ କଥା ଆସୁଛି ୟା ପୂର୍ବରୁ ମଧ୍ୟ କଥା ସାମ୍ନାକୁ ଆସୁଥିଲା ପରି ସମୟରେ ଯେ ପ୍ରକୃତରେ ୟା ପଛରେ ଗୋଟେ ବିରାଟ ଅଙ୍ଗ ତସ୍କରର କାଣ୍ଡ ଥାଇପାରେ ଯାହାକୁ ଆଡେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଯାହାକୁ ଗୋଟିଏ ଭିନ୍ନ ମୋଡ଼ ଦେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି ତ ନିହାତି ଭାବରେ ଆମେ କହିପାରିବା ଯେ ଏଇ ଯୋଉ ଅଭିଯୁକ୍ତ ଯାହାକୁ ଧରା ହେଇଛି ବର୍ତ୍ତମାନ ସମୟରେ ଅଭିଯୁକ୍ତର ପରିଚୟ ମଧ୍ୟ ସାମ୍ନାକୁ ଆସିସାରିଲାଣି ପ୍ରକୃତରେ ସେ କିଭଳି କେଉଁ ପରିସ୍ଥିତିରେ ତାକୁ ଅପହରଣ କଲା ଏବଂ ତାପରେ କିଭଳି ଭାବରେ ତାକୁ ରେପ୍ କରିବା ପରେ ମର୍ଡର କଲା ଯଦି ଏ କଥା ସତ ପୋଲିସ ତାର ସଠିକ ଏବଂ ସଠିକ ଢଙ୍ଗରେ ପ୍ରମାଣିତ କରିବାର ଅଛି ଯେ ଏ ଘଟଣା ଅଙ୍ଗ ତସ୍କରୀ କଥା ସାମ୍ନାକୁ ଆସୁଥିଲା ୟା ପଛରେ ବଡ ରାକେଟ କାମ କରୁଛି ଏ କଥା ମଧ୍ୟ ବାରମ୍ବାର ନୟାଗଡ଼ରୁ ଅଭିଯୋଗ ହୋଇ ଆସିଛି ଏବଂ ପରୀର ମା ମଧ୍ୟ ସମାନ ଅଭିଯୋଗ ଆଣିଥିଲେ ତେବେ ଯେତେବେଳେ ବେବିର ସମାନ ଘଟଣା ଘଟୁଛି ବେବି ସହିତ ତେବେ ବର୍ତ୍ତମାନ ସମୟରେ ଏକ ବଡ ତଦନ୍ତ ହେବାର ଆବଶ୍ୟକତା ରହିଛି ଉଚିତ ଦିଗରେ ତଦନ୍ତ ହେବା ଦରକାର ଏବଂ ସଠିକ ଦିଗରେ ତଦନ୍ତ ହେଲେ ହୁଏତ ଘଟଣା ମଧ୍ୟ ସ୍ପଷ୍ଟ ହୋଇପାରିବ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା କରୁଥିଲେ